ଶୁଭ ଦିଆଯିବାର ପ୍ରାୟ 12 ବର୍ଷ ପରେ କାର୍ଯ୍ୟକ୍ଷମ ହେଲା ଅନୁଗୁଳର ବସ୍ ଟର୍ମିନାଲ। ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ଥିବା ଏହି ଟର୍ମିନାଲ ପାଇଁ ଖର୍ଚ୍ଚ ହୋଇଛି 58 କୋଟିରୁ ଅଧିକ ଟଙ୍କା। ପିପିପି ମୋଡରେ ଏହି ଟର୍ମିନାଲ କରାଯାଇଛି। ଏଠାରେ ଯାତ୍ରୀମାନଙ୍କ ପାଇଁ ୱେଟିଂ ହଲ୍ ଠାରୁ ଆରମ୍ଭ କରି ରହିବା ପାଇଁ ଡର୍ମିଟରୀ, ରେସ୍ତୋରାଁ ଆଦିର ସୁବିଧା ରହିଛି। ଖାଲି ସେତିକି ନୁହେଁ, ବସ୍ ଡ୍ରାଇଭର ମାଲିକ ସଂଘ, ପୋଲିସ ଷ୍ଟେସନ ସହ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା କରାଯାଇଛି। ବହୁତ ଦିନ ପେଣ୍ଡିଂ ରହିଥିଲା, December 29ରୁ ଚିଫ୍ ମିନିଷ୍ଟର ଅଲରେଡି ଇନାଗୁରେଟ୍ କରିକି ଯାଇଥିଲେ। ଯାହା ବି ହେଉ, ସବୁ କଥା ବର୍ତ୍ତମାନ ପାଖାପାଖି ସରିଯାଇଛି। ଆମେ ଏକ୍ସପେକ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରିବ, ଆଉ ପ୍ରାଇଭେଟ୍ ବସ୍ ଓନର୍ସ ଆସୋସିଏସନ୍ ବି ଆମକୁ ସପୋର୍ଟ କରିବେ, ଯେଉଁଥିରେ ଏଠାରେ ସ୍ମୁଥ୍ ଅପରେସନ୍ କରିପାରିବୁ ଆମେ, ଯେଉଁଥିରେ ଜେନେରାଲ ପବ୍ଲିକ ବି ବହୁତ ଫ୍ୟାସିଲିଟିଜ୍ ପାଇପାରିବେ। ଆମେ ଯେଉଁ ରଖିଥିଲୁ, ଆମ ସର୍ତ୍ତ 50 ଟଙ୍କା ହେଲେ ଆମେ ଯିବୁ, ସରକାର ଆମ କଥା ମାନିଲେ ଏବଂ ଆଡମିନିଷ୍ଟ୍ରେସନ୍ ଏଥିରେ ଆମକୁ RTO ଏବଂ ଜିଲ୍ଲାପାଳ ଆମକୁ ବହୁତ ସାହାଯ୍ୟ କଲେ। ଯେହେତୁ ଆମେ ଆମକୁ କହିଲେ, ଆମେ ତାଙ୍କ କଥା ମାନି, ସରଙ୍କ କଥା ମାନି ଆଜି ନୂଆ ବସ୍ଷ୍ଟାଣ୍ଡକୁ ସବୁ ଗାଡ଼ି ପ୍ଲେଇଂ କରୁଛୁ ଏବଂ କାଲିଠୁ ପୁରୁଣା ବସ୍ଷ୍ଟାଣ୍ଡରୁ ସବୁ ଗାଡ଼ି ଏଠିକି ସକାଳୁ ରାତି ପର୍ଯ୍ୟନ୍ତ ଗାଡ଼ି ଏଇଠି ହିଁ ଚାଲିବ। ଗତବର୍ଷ December 28 ତାରିଖରେ ଏହାର ଉଦ୍ଘାଟନ ହୋଇଥିଲା। ବହୁ ବର୍ଷରୁ ବସ୍ ଟର୍ମିନାଲ ନିର୍ମାଣ ହୋଇଥିଲେ ମଧ୍ୟ ପାର୍କିଂ ଫିସ୍କୁ ନେଇ ହୋଇଥିବା ବିବାଦ ଯୋଗୁଁ ଏଠାରେ ଗଡ଼ିପାରୁନଥିଲା ବସ୍। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏହି ଫି ଧାର୍ଯ୍ୟ ହେବା ପରେ ବୁଧବାରଠାରୁ ବସ୍ ଗଡ଼ିବା ଆରମ୍ଭ ହୋଇଛି। ଜିଲ୍ଲାପାଳ ନିଜେ ଏହାର ଶୁଭାରମ୍ଭ କରିଛନ୍ତି। ଆଇ ଥିଙ୍କ ଓଡ଼ିଶାରେ ଏଇଟା ପ୍ରଥମ ମାନେ ପ୍ରଥମ ନହେଲେ ଆଇ ଥିଙ୍କ ୱାନ୍ ଅଫ୍ ଦ ଫାର୍ଷ୍ଟ, ଯେଉଁଟାକି PPP ମୋଡ଼ରେ ଯେଉଁ ଧାର୍ଯ୍ୟ କରାଯାଇଥିଲା 5ଟି ପ୍ରୋଜେକ୍ଟ, ଯେଉଁଟାକି ସରିଛି ଏବଂ ବିଭିନ୍ନ ଅସୁବିଧା ଥିଲା, ବଟ୍ ମୁଁ ଧନ୍ୟବାଦ ଦେବି ଆମର ବସ୍ ଓନର୍ସ ଆସୋସିଏସନ୍କୁ ବି, ଓ ଆମର ଯିଏ ପାର୍ଟନର ଅଛନ୍ତି ଧୀର ସାମନ୍ତ ବାବୁ ତାଙ୍କୁ ବି, କି ସେ ବହୁତ ତାଙ୍କର ମିଳିତ ଉଦ୍ୟମରେ ଆଜି ବସ୍ଷ୍ଟାଣ୍ଡଟି ସମ୍ପୂର୍ଣ୍ଣ ବି ହେଇଛି ଓ ଚାଲିଛି ବି। ତ ଉଭୟ ଯାହା ସରକାର ନିଷ୍ପତ୍ତି ତାକୁ ମାନିବେ, ବଟ୍ ବର୍ତ୍ତମାନ ଲୋକଙ୍କ ମାନେ ଜନହିତ ଦେଖିକି ଆଜି ବସ୍ଷ୍ଟାଣ୍ଡଟି ଚାଲିଛି। ବହୁ ବାଦ ବିବାଦ ପରେ କାର୍ଯ୍ୟକ୍ଷମ ହେଲା ଅନୁଗୁଳର ଏହି ବସ୍ ଟର୍ମିନାଲ, ଯାହାଦ୍ୱାରା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ଅନୁଗୁଳର ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।